ଆଜିଠୁ ଠିକ୍ 1 ବର୍ଷ ତଳେ ଏହି ପବିତ୍ର ଦିନରେ ମୁଁ ମୋ ମନର ନିଭୃତ କୋଣରେ ସାଇତି ରଖିଥିବା କିଛି ଭାବନା ଓ ଅନୁଭୂତିକୁ ଶବ୍ଦର ରୂପ ଦେଇ ସର୍ବସାଧାରଣଙ୍କ ସମ୍ମୁଖକୁ ଆଣିବାର ଏକ କ୍ଷୁଦ୍ର ପ୍ରୟାସ କରିଥିଲି। ଜାଣିନଥିଲି ଏ ପଥ କେତେ ଦୂର ଯିବ। କେବଳ ମହାପ୍ରଭୁଙ୍କୁ ଭରସା କରି ଆରମ୍ଭ କରିଥିଲି ସେହି ଛୋଟିଆ ଯାତ୍ରା। ଆଜି 1 ବର୍ଷ ପରେ ପଛକୁ ଫେରି ଦେଖେ ତ ଲେଖନୀ ହୁଏତ ମୋର ଥିଲା, କିନ୍ତୁ ଭାବ, ପ୍ରେରଣା ଓ ପଥ ପ୍ରଦର୍ଶନ ସବୁ ଥିଲା ତାଙ୍କରି। ତେଣୁ 1 ବର୍ଷ ପୂର୍ତ୍ତିର ଏହି ପବିତ୍ର ଓ ଶୁଭ ଅବସରରେ ତିନି ଠାକୁରଙ୍କ ଶ୍ରୀଚରଣରେ କିଛି ଲେଖିବାର ଏହି କ୍ଷୁଦ୍ର ଆଗ୍ରହଟିକୁ ସଶ୍ରଦ୍ଧ ସମର୍ପଣ କରୁଛି। ମହାପ୍ରଭୁଙ୍କ ଅପାର କରୁଣା ଓ ଅସୀମ ଆଶୀର୍ବାଦରୁ ମୋର ଏହି ସାମାନ୍ୟ ପ୍ରୟାସକୁ ଦୀର୍ଘ 1 ବର୍ଷ ଧରି ଅବ୍ୟାହତ ରଖିବାର ସୌଭାଗ୍ୟ, ଅନନ୍ୟ ଅନୁଭୂତି ମୁଁ ଲାଭ କରିପାରିଛି। ବିଶ୍ୱାସ ସେତିକି, ମୋ ଚିନ୍ତନରୁ ଜନ୍ମ ନେଇଥିବା ଏହି ସରଳ ସୃଷ୍ଟି କେବେ ନା କେବେ କୌଣସି ନା କୌଣସି ମୁହୂର୍ତ୍ତରେ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ ନିଶ୍ଚିତ। ଆଜି ଚତୁର୍ଦିଗ ଶ୍ରୀ ଜଗନ୍ନାଥମୟ। ପରିବେଶରୁ ପରିସର ସବୁଠି ପବିତ୍ର ଜଗନ୍ନାଥ ଚେତନାର ଏକ ଅପୂର୍ବ ଆଭା। ଆମ ସଂସ୍କୃତିର ପ୍ରାଣରେ ଶ୍ରୀ ଜଗନ୍ନାଥ, ଆମ ସଂସ୍କାରର ଗଭୀରତାରେ ତାଙ୍କ ଭାବନା, ଆମ ଜୀବନଶୈଳୀର ଆଧାର ସେ, ଆମ ଆରାଧନାର କେନ୍ଦ୍ରବିନ୍ଦୁ ମଧ୍ୟ ସେହି ଭାବର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ସାଧାରଣ ମଣିଷ, ସମୟର ହାତରେ ବନ୍ଧା ଆମ ଭାଗ୍ୟର ଡୋରି। ଆମେ ଜାଣିନାହୁଁ ପ୍ରାରବ୍ଧର ଅଦୃଶ୍ୟ ସ୍ରୋତ ଆମକୁ କେଉଁ ଦିଗକୁ ବହାଇ ନେବ। ତଥାପି ଆମ ନିରନ୍ତର ପ୍ରୟାସ ରହୁ, ଆମ ଦ୍ୱାରା କୌଣସି ଭୁଲ ନ ହେଉ, ଆମ ପାଇଁ କାହାରି ଅନିଷ୍ଟ ନ ଘଟୁ, ଆଉ ଆମ କର୍ମ କେବେ କାହାର ଦୁଃଖର କାରଣ ନ ସାଜୁ। କାରଣ ଆମର ପ୍ରତ୍ୟେକ କର୍ମ ହିଁ ନୀରବରେ ରଚନା କରେ ଜୀବନର ଏକ ନୂତନ ଅଧ୍ୟାୟ। ସେଥିପାଇଁ ଜାଗ୍ରତ ରହୁ ଆମ ଅନ୍ତର୍ମନ, ସଚେତନ ରହୁ ଆମ ଚେତନା, ଯେପରି ଆମ କର୍ମପଥରେ ମାନବିକତା, ସତ୍ୟ ଓ ଶୁଭଚିନ୍ତାର ଏକ ନିର୍ମଳ ସ୍ୱାକ୍ଷର ଚିରଦିନ ପାଇଁ ରହିଯାଉ। ଚାଲନ୍ତୁ ଆଜି ଭାବରେ ବନ୍ଧା ସେହି ଭାବର ଠାକୁରଙ୍କ ଶ୍ରୀଚରଣରେ ନିଜର ସମସ୍ତ ଭାବ, ଅଭାବ, ଅହମ୍ ଓ ଅଭିମାନକୁ ନିଃଶବ୍ଦରେ ସମର୍ପି ଦେବା। ତାଙ୍କ ଅଦୃଶ୍ୟ କରୁଣାର ସ୍ପର୍ଶରେ ନିଜର ଅନ୍ତରକୁ ପବିତ୍ର କରି ତାଙ୍କ ଦିବ୍ୟ ସତ୍ତାରେ ନିଜକୁ ବିଲୀନ କରିଦେବା। ଜୀବନର ପ୍ରତ୍ୟେକ ଶ୍ୱାସରେ ତାଙ୍କୁ ଅନୁଭବ କରି ସତ୍ୟ, ଶିବ ଓ ସୁନ୍ଦରର ସେହି ଅନନ୍ତ ଚେତନାରେ ନିଜ ଅସ୍ତିତ୍ୱକୁ ହଜାଇ ଦେବା। ଏହି କ୍ଷୁଦ୍ର ପ୍ରୟାସର ପୂର୍ଣ୍ଣତା ତାଙ୍କରି କୃପା, ଆଉ ଆଗାମୀ ପଥର ପ୍ରେରଣା ମଧ୍ୟ ସେଇ ତାଙ୍କରି ଇଚ୍ଛା, ତାଙ୍କରି ଆଶୀର୍ବାଦକୁ ପାଥେୟ କରି ପୁଣି ଏକ ନୂତନ ଭାବ, ପୁଣି ଏକ ଅଭିନବ ପ୍ରୟାସର ଅପେକ୍ଷାରେ ଆପଣମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟାରେ ରହିବି ନିଶ୍ଚୟ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।